श्री सुत उवाच सुत कहती अनुरागे सौनिक आदि ऋषि आगे से महीपति परीक्षित चिंती दृढ़ चित्त एकांते बसी विचार होई निंदित कर्म कली मोहि अर्जित कर्म वर्ष होई गुरु देशन शिक्षा देई अन्य प्राणी व्यवहार कुकर्म कली ए संसार अन्य प्राणी व्यवहारे कुकर्म कली ए संसारे निर्दोष ब्राह्मणर गले सर्प आरोपी धनु हुळे निश्चल जोगे तार ध्यान न जानी होइली अज्ञान दिजे अज्ञान अवज्ञा मने कली निकटे मरणे लड़िली ए पाप विनाशन हेतु बेगे विधाता मते चिंतु ए पाप कली मूढ़ चिते ए देह धरिबी के मते एकथा शुणी मुझे मते केबहे न कल्पई चिते ब्राह्मण कूल कपानल मोर राज्य धन बल आत्मार संगे दहु मते ए कर्म न करी जे मते गरु ब्राह्मण हिंसने दुर्बुद्धि नस्फुरु मने एमंत विचारी विषादे वृत्तांत शुभे जनपदे रोग ब्राह्मणर गले राजा जे देले धनु हुळे तार बालक साप देला तक्षक दंशिब बोइला शपथ दिने कपानले राजा को दंशिब ए बळे एमंत जनमुखु शुणी मन आनंदे नृपमणि कहि मते सर्प खाऊ एमर कूले पाप न हो जेमंत इह पर लोके मरण न पड़ई दुखे एमंत निश्चय विचारी मने चिंतिला न हरि गोविंद पाद पद्म तले चिति निबसी गंगा जले श्रीकृष्ण चरण तुलसी पाद उदकरे जे मिशी अति पवित्र बहे बारी उभय लोक पाप हरि प्राणी प्राण त्याग काले केबा न बसे तांक तुल्य से पंडु वंशे कीर्ति कर सकल राजा मध्य बर से बर नदी तीरे जाई चिते गोविंद पाद धाई विषय संगे दूर करी अन्न उद्योग परिहरी मौन व्रते से निश्चले शिरे निवेशी गंगा जले से कथा शुणी मुनि जने जे थिबे अबा थिले गिरिबने निज निवासी उपेक्षिले हस्तिना नबरे मिलिले से जे अबा जेउ देशे राजा को देखिबार आसे संगते घेनी शिष्यगण अपरे अनेक ब्राह्मण तांक महिमा के बहे कहे तीर्थ पवित्र तांक देहे अति वशिष्ठ हृष्ट नेमि व्यचन भरद्वाज घेनी भृंगु अंगिरा पराशर उतेथ्य गाधीर कुमार इंद्र प्रमोद मेधातिथि देवल अष्ट सेणजति सुबाहु भरद्वाज शिष्य गौतम मैत्रेय कवश पिपलायन और मुनि व्यास नारद कुंभजनी सकल ऋषि एक मेले मिलिले जानवीर कूले ताहांकु देखि परीक्षित कपाळे देइबे निहस्त कांदिले मुनि गण पादे आनंदे अश्रु गद गदे कर अंजलि शिरे देई कही कृतकृत्य हई राजवच राजांक मध्यम जीवन निश्चय जानिले धन्य धन्य महर प्राणत्याग काले महांत जन विजे कले ब्राह्मण पाद जही थई से स्थान पापे दूरे जाई क्षत्रिय स्वभाव हेमंत आगम निगम भकत उकत से जे लघे दुष्ट पसे दूषित होई तत्क्षणे से विप्र आसी जार पासे बसंती मनर संतोषे ताहार भाग्य की कहिबा जान पारंती सुर देवा सर्व विषय दूरे तेजी कृष्ण चरणे चिते भाजी तुम्हें अशेष ब्रह्म ऋषि मिलोई मोर पासे आसी ब्राह्मण साप कपानले ए मोर निज कर्म फले जे कृष्ण कले संसार तरई तम माया घरे तुम्हार अनुग्रह सेवी प्रसन्न हेउ गंगा देवी कृष्ण चरणे मती हेउ काल तक्षक बाखाऊ तेणे संशय नाही मोर सकले कृष्ण कथा कर कृष्ण विषय हेउ मती तार सेवक संगे गति महर कर्म फल नहीं जन्म होई भी जही तही रही कृष्णर दासपणे सेवी भी अभय चरणे
ଏମନ୍ତ ଦିଅ ମତେ ବର ତୁମ୍ଭ ଚରଣେ ନମସ୍କାର। ଏମନ୍ତ ମୁନିଙ୍କୁ ଜଣାଇ କୃଷ୍ଣ ଚରଣେ ମନ ଦେଇ ଜାହ୍ନବୀ ତୀରେ କୁଶଶଯ୍ୟା ଶୟନେ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ ଅଶସ୍ୟ ଋଷି ଗଣେ ମଧ୍ୟେ ମନ ନିବସି କୃଷ୍ଣ ପାଦେ। ଆକାଶେ ଦେଖି ଦେବଗଣ ଆନନ୍ଦେ ପୁଷ୍ପ ବର୍ଷଣ ସାଧୁ ଶବଦ ସ୍ତୁତି କଲା ଦୁନ୍ଦୁଭି ନାଦ୍ୟ ବାଦ୍ୟ ମେଳା। ସେ ମୁନି ଗଣେ ଗଙ୍ଗା କୂଳ ଥିଲା ଯେ ଗଙ୍ଗା କୂଳ ସେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ। ଗଗନେ ଶୁଣି ସାଧୁ ବାଣୀ ଆନନ୍ଦେ ସର୍ବବିପ୍ରମଣି ସାଧୁ ଶବଦେ ଉଚ୍ଚ ସ୍ୱରେ ଦିଗ ପୁରିଲା ଗଙ୍ଗା ତୀରେ। ପ୍ରଜାଏ ଅଶ୍ରୁଗତ ମୁଖେ କହନ୍ତି ଏକକୁ ଆରକେ ଏ ସାଧୁ ରାଜା ବିଚକ୍ଷଣ ଏକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳ ମୁନିଙ୍କ ମଧ୍ୟ ଅନ୍ତକାଳ ଅନେକ ପ୍ରକାରେ ସେ ଭଣି ମୁନି ସମତେ ସାଧୁ ବାଣୀ। ମୁନି କହନ୍ତି ନୃପବର କୃଷ୍ଣ ବିଷୟେ ଚିତ୍ତତର। ପ୍ରବେଶିବା ନୁହେଁ ବିଚିତ୍ର ଯେଣୁ ତୁ ପାଣ୍ଡବଙ୍କ ଗୋତ୍ର। ଯାର ଆସନେ ସର୍ବରାଜା ଶିରେ ନମନ୍ତି କରି ପୂଜା। ସକଳ ଛାଡ଼ି ହରି ଭାବ ପଶିଲା ଜନର ସ୍ୱଭାବ। ଆମ ସକଳ ଏହି ସ୍ଥାନେ ବଞ୍ଚିବା ଗଙ୍ଗା ଜଳ ପାନେ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ କୃଷ୍ଣ ଧ୍ୟାନେ। ସୁଖ ଲଭିବ ହରିଲୋକ ଯେ ସ୍ଥାନ ବିମୋହ ବିଶୋକ। ଏ ଭାଗବତ ଯେ ସୁଖେ ଲଭିବ ହରିଲୋକ ଯେ ସ୍ଥାନ ବିମୋହ ବିଶୋକ। ଏ ଭାଗବତ ଯେ ଉତ୍ତମ ନିଶ୍ଚେ ଲଭିବ ପରମ ଧାମ। ଏଣୁ ପ୍ରଜା ମୁଖୁ ଶୁଣି ମୁନି ସମତେ ସାଧୁ ବାଣୀ। ରାଜା ମଣିଲେ ସତ୍ୟ ପ୍ରାୟ ଚିତ୍ତେ ନ ରହିଲା ସଂଶୟ। କୃଷ୍ଣ ଚରଣ ସେବା କଲେ ଅଶେଷ ପ୍ରାଣୀ ମହି ତଳେ। ପୂର୍ବେ ଲଭିଲେ ହରି ଭାବ ଯେ ବ୍ରହ୍ମା ବିଷ୍ଣୁଙ୍କୁ ଦୁର୍ଲଭ। ପୂର୍ବେ ଲଭିଲେ ହରି ଭାବ ଯେ ବ୍ରହ୍ମା ବିଷ୍ଣୁଙ୍କୁ ଦୁର୍ଲଭ। ଦେଖ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଶୁ। ପ୍ରାଣୀ ଯେମନ୍ତେ ଦେହ ଅନ୍ତେ ସ୍ୱର୍ଗେ ବିବୁଧଙ୍କୁ ସଙ୍ଗତେ। ବସି କହନ୍ତି ନାନା ଧର୍ମ ଯେ ବର୍ଣ୍ଣେ ଯେ ବା ନିଜ କର୍ମ। ଯେ ଫଳ ଇହ ପରଲୋକେ ପ୍ରାଣୀ ଲଭନ୍ତି ସୁଖ ଦୁଃଖେ। ଏମନ୍ତ ଅନୁଗ୍ରହ ଚିତ୍ତେ ସର୍ବ ମିଳିଲେ ଆସି ମତେ। ଏହାଙ୍କୁ ପଚାରିବି ମୁହିଁ ମରଣ ଅନ୍ତର୍ଜଳେ ଥାଇ। ଏବେ କି କୃତ୍ୟ ଅଛି ମୋର କହ ଏବେ କି କୃତ୍ୟ ଅଛି ମତେ କହ ସକଳ ଶୁଦ୍ଧଚିତ୍ତେ। ଏ ଘର ସଂସାର ସାଗରେ ମରଣୁ କିବା କରି ତରେ। ଏମନ୍ତ ଚିନ୍ତି ରାଜ ଋଷି ସୁଖ ମିଳିଲେ ବେଗେ ଆସି। ମହି ଭ୍ରମହି ଇଚ୍ଛା ସୁଖେ କୃଷ୍ଣର ନାମ ଗାଇ ମୁଖେ। ଲକ୍ଷୀ ନ ପାରଇ ଯାର ଅଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତେ ନିଜ ଲୋକ ତୋଷ ସ୍ୱଭାବେ ଅବଧୂତ ବେଶ। ନିଗୁଡ଼ ଜ୍ୟୋତି ଶୁଭ୍ର ବର୍ଣ୍ଣ କାମିନୀ ବାଳକ ବେଢ଼ିଣ। ଷୋଡ଼ଶ ବତ୍ସର ସୁନ୍ଦର ରୂପେ କି ଦେବା ପଟାନ୍ତର। ନିବିଡ଼ ବେଣୀ ଭୁଜ ସାଜେ ସୁନ୍ଦର କପାଳ ବିରାଜେ। ଅରୁଣାମ୍ବୁଜ ଚକ୍ଷୁ ବର୍ଣ୍ଣ ସୁଗ୍ରୀବ କମ୍ବୁ ସୁଶୋଭନ। ସୁନ୍ଦର ନବଗୁଣ ସାଜେ ତୁଙ୍ଗ ବକ୍ଷସ୍ଥଳ ବିରାଜେ। ତ୍ରିବଳୀ କୁକ୍ଷି ମନୋହର ଆବୃତ ନାଭି ସୁଗଭୀର। ବିବର୍ଣ୍ଣ କେଶ ଦିଗମ୍ବର ବିଭୂତି ଲେପନ ଶରୀର। ପ୍ରଲମ୍ବ ବାହୁ ଜାନୁ ଯାଏ ଦିଶେ ଅମର ବର ପ୍ରାୟେ। ଶରୀର ସୁଚାରୁ କୁସୁମ ରୂପେ ତୁଳିତ ନୁହେଁ କାମ। କିଏବା ଦେବା ପଟାନ୍ତର କାମିନୀ କୁଳ ମନୋହର। ଏମନ୍ତ ରୂପ ତାର ଦେଖି ମୁନିଏ ଆସନ ଉପେକ୍ଷି। ଜାଣନ୍ତି ତାହାର ଲକ୍ଷଣ ପରମ ଯୋଗୀ କୃଷ୍ଣ ପୁଣ। ବେଷ୍ଟିତ ଋଷିଗଣ ମଧ୍ୟେ ସକଳ ପରମ ଆନନ୍ଦେ। ଶୁକ ଆଗମ ଶୁଣି ରାଜା ତକ୍ଷଣେ ଆସି ଅର୍ଘ୍ୟ ପୂଜା। ବିନୟ ଭାବେ ଦଣ୍ଡଧାରୀ ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଭୟେ ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷେ ଶୁକ ବସିଲେ ରାଜା ପାଶେ। ଶଶାଙ୍କ ଜେନେ ତାରା ମେଳେ ବିରାଜ ଗଗନ ମଣ୍ଡଳେ। ପ୍ରସନ୍ନ ଚିତ୍ତେ ମୁନି ବର ଆକଣ୍ଠେ ଧିଷଣା ତାହାର। ସେ ମୁନି ପାଦେ ନମସ୍କାର କରେ ଯୋଡ଼ିଲା ବେନିକର। ନମ୍ରତା ବାକ୍ୟ ସୁଧାଧାର ମୁନିଙ୍କୁ ଚାହିଁ ନୃପବର। ପୁଛୋଇ ବେନିକର ଯୋଡ଼ି ଚରଣେ ପୁନଃ ପଡ଼ି। ରାଜବାଚ ଆଜ ମୋହର ଜନ୍ମଧନ୍ୟ କ୍ଷତ୍ରିୟ ଅଂଶେ ବିଦ୍ୟମାନ। ତୁମେ ନିର୍ମଳ ବ୍ରହ୍ମ ଋଷି ଅତିଥି ରୂପେ ଅଛ ବସି।
ଦେଖି ମୋ ଆତ୍ମା କୃତ୍ୟକୃତ ଦେହକୁ କଲି ତୀର୍ଥଭୂତ ତୁମର ଚରଣେ ବିଶ୍ୱାସ ପବିତ୍ର କଲି ଗୃହବାସ ଯାହାର ଦର୍ଶନ ମାତ୍ରେ ଦୂରିତ ନ ହି ଗାତ୍ରେ ସ୍ପରଶ ପାଦ ଜଳ ଜଇଁ ସକଳ ତୀର୍ଥଫଳ ତଇଁ ଆଜ ଜୀବନ ମୋର ଧନ୍ୟ ଦେଖିଲି ତୁମର ବଦନ ଯେତେ ଦୂରିତ ଦେହେ ଥିଲା ତୁମ ଦର୍ଶନ ଦୂର ଗଲା ବିଷ୍ଣୁର ମାୟା ମୋହ ଘର ଯେମନ୍ତ ନାଶନ୍ତି ଅସୁର ଆଜି ଜାଣିଲି ମତେ ହରି ପାଣ୍ଡବ ବଂଶେ ପ୍ରୀତି କରି ପିତୃ ସ୍ୱଶ୍ରେୟ ସ୍ନେହ ବନ୍ଧେ ଘେନିଲି ବନ୍ଧୁପଣେ ହୃଦେ ବାନ୍ଧବ ପ୍ରାୟ ବ୍ରହ୍ମରୁ ରାଶି ଯେନେ ପାଣ୍ଡବପୁରେ ଆସି ତେଣୁ ତୁମର ଦର୍ଶନ ଦେଲେ ଯେ ପ୍ରଭୁ ଭଗବାନ ଅବ୍ୟକ୍ତ ଗତି ଯେ ତୁମର କେ ତାହା କରିବ ଗୋଚର ମରଣ ଯାର ସାଧୁ ସଙ୍ଗେ ସେ ତରେ ଏ ଭବ ତରଙ୍ଗେ ଯୋଗୀଙ୍କ ମଧ୍ୟେ ତୁମେ ଗୁରୁ ଯେନେ ଅଚଳ ଯୋଗୀଙ୍କ ମଧ୍ୟେ ତୁମେ ଗୁରୁ ଯେନେ ଅଚଳ ମହାମେରୁ କହ ଜୀବନ ଯିବା କାଳେ କିବା ସାଧିବି ମହିତଳେ କିବା ଶୁଣିବି କର୍ଣ୍ଣପଥେ ସ୍ମରଣ କି କରିବି ଚିତେ କିବା ବଚନ ଉଚ୍ଚାରଣ ଭଜିବି କାହାର ଚରଣ ତୁବ হে ପ୍ରାଣୀଙ୍କର ଘରେ ଦଣ୍ଡେହେନ ବିଶ୍ରାମୀ ସ୍ଥିରେ ଗଦେହେ ମାତ୍ର ତୁମ ଗତି ଏଣୁ ମୋର ମନେ ଭ୍ରାନ୍ତି ଶ୍ରୀ ସୁତ ବାଚ ସୁତ କହନ୍ତି ତ ସମନେ ଶୁଣ ସକଳ ମୁନି ଜଣେ ହେମନ୍ତ ପରୀକ୍ଷିତ ବାଣୀ ଆନନ୍ଦ ମନେ ସୁଖ ଶୁଣି ହରସେ ମୁଦ୍ରିତ ଲୋଚନ ଚିତ୍ତେ ଚିନ୍ତଇ ଭଗବାନ ସେ ହରି ଚରଣ କମଳେ ସୁଜନ ଚିନ୍ତ ଧ୍ୟାନ ବଳେ ପ୍ରଥମ ସ୍କନ୍ଧେ ଭାଗବତ କହଇ ଜଗନ୍ନାଥ ଦାସ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟ ବୈୟାସିକାಂ ପ୍ରଥମ ସ୍କନ୍ଧେ ଶୁକ ଗମନେ ନାମ ଊନବିଂଶୋऽଧ୍ୟାୟः।